ଯସ୍ୟାନ୍ତର୍ନାଦିମଧ୍ୟಂ ନ ହି କରଚରଣಂ ନାମ ଗୋତ୍ରಂ ନ ସୂତ୍ରಂ ନ ଜାତିର୍ନୈବ ବର୍ଣ୍ଣ ନ ଭବତି ପୁରୁଷ ନ ନପୁଂସୋ ନ ଚ ସ୍ତ୍ରୀ ନାକାରୋ ନ ବିକାରୋ ନ ହି ଜନନ ମରଣಂ ନାସ୍ତି ପୁଣ୍ୟಂ ନ ପାପಂ ନ ତତ୍ତ୍ୱಂ ତତ୍ତ୍ୱମେକಂ ସହଜ ସମରସಂ ସତ୍ଗୁରୁं तं ନମାମି। ଶ୍ରୀମତ୍ପରं ବ୍ରହ୍ମ ଗୁରୁं ସ୍ମରାମି, ଶ୍ରୀମତ୍ପରं ବ୍ରହ୍ମ ଗୁରୁं ବଦାମି, ଶ୍ରୀମତ୍ପରं ବ୍ରହ୍ମ ଗୁରୁं ଭଜାମି, ଶ୍ରୀମତ୍ପରं ବ୍ରହ୍ମ ଗୁରୁं ନମାମି। ନ ଗୁରୋରଧିକಂ ନ ଗୁରୋରଧିକಂ ନ ଗୁରୋରଧିକಂ ନ ଗୁରୋରଧିକಂ ମମ ଶାସନତଃ ମମ ଶାସନତଃ ମମ ଶାସନତଃ ମମ ଶାସନତଃ। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହै। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମ ସମ୍ମୁଖରେ ସ୍ମିତହାସ୍ୟ ବଦନରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଆମମାନଙ୍କର ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜ। ଆମମାନଙ୍କର ଦୃଷ୍ଟି ତାଙ୍କରି ପ୍ରତି ଆକର୍ଷିତ ଏବଂ ଆଜି ଏ ପବିତ୍ର ତିଥିରେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ ନିଜର ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ସୂକ୍ଷ୍ମ ରୂପରେ ଉପସ୍ଥିତ ସମସ୍ତ ଦିବ୍ୟ ସତ୍ତାମାନଙ୍କୁ ଭକ୍ତି ନମ୍ର ପ୍ରଣତିପୂର୍ବକ ଅତୀତ ବର୍ତ୍ତମାନ ଭବିଷ୍ୟତର ସମସ୍ତ ଗୁରୁ ଆଚାର୍ଯ୍ୟ ଋଷିବୃନ୍ଦଙ୍କୁ ପ୍ରଣତି ଅର୍ପଣ କରି ମଞ୍ଚରେ ବିରାଜିତ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତଙ୍କୁ ଏକାତ୍ମତାର ସୂତ୍ରରେ, ଏକାତ୍ମତାର ମନ୍ତ୍ରରେ ସମସ୍ତେ ଠାକୁରଙ୍କର ପରିବାରର ସଦସ୍ୟ ସଦସ୍ୟା ଭାବରେ ଅନୁଭବ କରି ସମସ୍ତଙ୍କୁ ସପ୍ରେମ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଅଶେଷ କରୁଣାରୁ ଝାରସୁଗୁଡ଼ାର ନୀଳାଚଳ ସାରସ୍ୱତ ସଂଘ ଶାଖାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅବସରରେ ପ୍ରାୟ 9:30 ସମୟଠୁ 3 ଘଣ୍ଟା ଧରି ସୁଲଳିତ କଣ୍ଠରେ ଭକ୍ତି ସଙ୍ଗୀତ ସହିତ ବିଦ୍ୱତ୍ ମଣ୍ଡଳୀ ଅନୁଭବୀମାନଙ୍କର ଅନୁଭବଯୁକ୍ତ କଥା ସବୁ ଶୁଣିଲୁ। ବର୍ତ୍ତମାନ ଯାହାଙ୍କ ମୁଖରୁ ଆମେ ଶୁଣୁଥିଲେ ବୈଦିକ ପରମ୍ପରାର ବିକୃତିରେ ଭାରତର ସାମାଜିକ ଜୀବନ, ପାରିବାରିକ ଜୀବନ କିଭଳି ଦୁର୍ଦ୍ଦଶାଗ୍ରସ୍ତ ଏବଂ ସେ କେବଳ ଦୁର୍ଦ୍ଦଶା କଥା କହୁନଥିଲେ, ସେ ମଧ୍ୟ ସମାଧାନର ସୂତ୍ର ବତାଉଥିଲେ। ଅତ୍ୟନ୍ତ ସରଳ ଭାଷାରେ ମନକୁ ଛୁଇଁଲା ଭଳି ହସଉଥିଲେ ସିନା, କିନ୍ତୁ ତାଙ୍କର ପ୍ରତ୍ୟେକ ଶବ୍ଦରେ ଅନେକ କଥା ପରୋକ୍ଷ ଭାବରେ କହୁଥିଲେ। ସାବଧାନ, ଠାକୁର ଚାହିଁଛନ୍ତି। ସେ ଏକ ହେଇ ଅନେକଙ୍କୁ ଚାହିଁଛନ୍ତି ଏବଂ ପଚାରୁଛନ୍ତି, ତୁମେ ଯେଉଁ ଆସନରେ ମୋତେ ପ୍ରତିଷ୍ଠିତ କରିଛ ସେ ଆସନ ତୁମ ହୃଦୟ ମଧ୍ୟରେ କି ନୁହଁ? ଯଦି ତୁମ ହୃଦୟ ଭିତରେ ମୋତେ ବସେଇ ଦେଇଛ ତାହେଲେ ତୁମମାନଙ୍କର ଜୀବନ କେମିତି ହେବ? ତୁମେ ଯଦି ମୋତେ ତୁମ ହୃଦୟ ସିଂହାସନରେ ବସେଇଛ ଆଉ ତୁମେ ମୋତେ ଭାବର ଠାକୁର କରିଛ, ତାହେଲେ ତୁମର ପ୍ରତ୍ୟେକ ଭାବ, ଭାବ ଅର୍ଥାତ୍ ଚିନ୍ତା, ଏଠି ପ୍ରତ୍ୟେକ ଭାବ, ଭାବ ଅର୍ଥାତ୍ ସମ୍ବନ୍ଧ, ପ୍ରତ୍ୟେକ ଭାବ, ଭାବ ଅର୍ଥାତ୍ ପ୍ରେମ, ତୁମମାନଙ୍କର ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତୁମ ସହିତ ଅଛି। ତୁମେ ଏ କଥା ମନେ ରଖୁଛ କି? ଆମେମାନେ ଭକ୍ତ ହଉ, ପରସ୍ପରକୁ ଦେଖିଲେ ଜୟଗୁରୁ କହି ହାତ ଯୋଡ଼ୁ, ଏ ତ ଅତ୍ୟନ୍ତ ସୁନ୍ଦର। କିନ୍ତୁ ଆମମାନଙ୍କର 24 ଘଣ୍ଟିଆ ଜୀବନ, ମନେ ରଖନ୍ତୁ, ଇଏ ସଂଘ ଶାଖାରେ ବିଭିନ୍ନ କାର୍ଯ୍ୟକ୍ରମ ନୁହଁ, ଠାକୁରଙ୍କ ସଙ୍ଗରେ 24 ଘଣ୍ଟିଆ ମୋର ଯେଉଁ ଜୀବନଧାରା ଏ କିଭଳି? ଯେଉଁ ବ୍ୟକ୍ତିଟିଏ ଚାକିରି କରିଥାଏ, ସେ ଯଦି ପୂର୍ଣ୍ଣକାଳୀନ ଚାକିରି କରିଥାଏ, 8 ଘଣ୍ଟିଆ ଚାକିରି ହେଇଥିବ, ସପ୍ତାହରେ 5 ଦିନ 6 ଦିନ। କିନ୍ତୁ ଠାକୁରଙ୍କ ପାଖରେ ଏ ସମ୍ବନ୍ଧ ଇଏ 24 ଘଣ୍ଟିଆ, ଏ 7 ଦିନ ଏବଂ ଶେଷ ଶ୍ୱାସ ପର୍ଯ୍ୟନ୍ତ ଠାକୁର ନେବେ। ଠାକୁର ସଂକଳ୍ପ କରିଛନ୍ତି ଆମମାନଙ୍କୁ ନେଇଯିବେ ହାତ ଧରି, କିନ୍ତୁ ଆମେ ତାଙ୍କ ହାତ ଧରିବାକୁ ପ୍ରସ୍ତୁତ, ହାତ ବଢ଼େଇବାକୁ ପ୍ରସ୍ତୁତ କି ନାହିଁ? ଗୋଟିଏ ଛୋଟିଆ ଦୃଷ୍ଟାନ୍ତ, ଲଘୁ କଥା। ବାଟରେ ଯାଉ ଯାଉ ଗୋଟେ ଲୋକ ଖାଲରେ ପଡ଼ିଗଲା। ଖାଲରେ ପଡ଼ିଗଲା ପରେ ସିଏ ପାଟି କରୁଛି, ମୋତେ ସାହାଯ୍ୟ କର, ମୁଁ ଖାଲରେ ପଡ଼ିଛି। ଗୋଟେ ଲୋକ ଆସି ପହଞ୍ଚି କହିଲା, ଭାଇ ହାତ ବଢ଼େଇ ଦେ, ହାତ ମୋତେ ଦେ, ମୋତେ ଉଠେଇ ଦେବି। ସେ ଏମିତି କରି ଠିଆ ହେଲା, ହାତ ବଢ଼େଇଲାନି। ଆରେ ଇଏ ସାହାଯ୍ୟ ଚାହୁଁଛି, ଖାଲଟାରେ ପଡ଼ିଛି, ତାକୁ ଉଠେଇ ଦେବାକୁ ମୁଁ ଚାହୁଁଛି, ମୁଁ କହୁଛି ହାତ ତୁ ଦେ, ସେ ହାତ ଦେଉନି, ସେ ଏମିତି ଠିଆ ହେଇଛି। ଆଉ ଜଣେ ଭଦ୍ରଲୋକ ଆସି ତାକୁ ଯେତେବେଳେ ଏଇ କଥା ଶୁଣିଲେ, କହିଲେ ମୋ ହାତଟା ନେ। ସେ ସାଙ୍ଗେ ସାଙ୍ଗେ ଜାବୁଡ଼ି ଧରିଲା। ଆଉ ଦ୍ୱିତୀୟ ବ୍ୟକ୍ତିଟି ଜାଣିଥିଲା ଏ ଲୋକଟି କୃପଣ, ଜୀବନରେ କାହାକୁ ଦବା ଜାଣିନେଇ, ସେ ଦେ କହିଲା ବେଳକୁ କାଳେ କ'ଣ ଦବାକୁ ପଡ଼ିବ ସେ ଡରିଯାଉଛି, ଆଉ ସେ ଜୀବନରେ ନେଇଛି, ତେଣୁ ନେ ବୋଲି କହିଥିଲି ମୋ ହାତ, ସେ ଜାବୁଡ଼ି ଧରିଲା। ଠାକୁର ହାତ ଧରିବେ, କିନ୍ତୁ ଆମେ ହାତ ତ ବଢ଼େଇ ଦେବୁ। ଆମ ଭିତରର ଭାବନା କେମିତି? ଆମର ଚିନ୍ତା ଚେତନାରେ, ଆମର ବାଣୀ ଉଚ୍ଚାରଣରେ, ସେ ନିବୁଜ ଘରର କୋଠରୀ କଣରେ ହେଉ କିମ୍ବା ଭକ୍ତମାନଙ୍କ ସଙ୍ଗରେ ଉଚ୍ଚ କଣ୍ଠରେ ହେଉ, ଆମମାନଙ୍କର ଜୀବନ ଗୁରୁମୁଖୀ ହେଉ। ପୂର୍ବରୁ ନା ତୁମର ଅନେକ ମନେ ରହୁନି, ଯେଉଁ ବନ୍ଧୁ କହୁଥିଲେ ବିଭିନ୍ନ ଧର୍ମର ଗ୍ରନ୍ଥ ବିଷୟରେ। ବୌଦ୍ଧ ଧର୍ମର ଗ୍ରନ୍ଥ ନାଁ ହେଉଛି ପେଡ଼ି। ବୌଦ୍ଧ ଧର୍ମର ଗ୍ରନ୍ଥ ନାଁ ହେଉଛି ତ୍ରିପିଟକ, ପେଟିକା, ତ୍ରିପିଟକ, ପେଡ଼ି ଶବ୍ଦରୁ। ଖ୍ରୀଷ୍ଟ ଧର୍ମର ବହି ନାଁ ହେଉଛି, ଧର୍ମଗ୍ରନ୍ଥ ନାଁ ହେଉଛି ବହି। ଯେଉଁ ବାଇବଲ କହୁଛୁ, ବାଇବଲ ଶବ୍ଦର ଅର୍ଥ ହେଉଛି ବହି। କୋରାନ ଯେଉଁ କହୁଛୁ, କୋରାନ ଶବ୍ଦର ଅର୍ଥ ହେଉଛି ଯାହାକୁ ପଢ଼ାଯିବ କିମ୍ବା ଗାଇବ, ଯାହାକୁ ପଢ଼ାଯାଏ କିମ୍ବା ଗାନ କରାଯାଏ। ବର୍ତ୍ତମାନ ଆମ ଧର୍ମଗ୍ରନ୍ଥ ହେଲା ବେଦ, ବେଦ ହେଲା ଜ୍ଞାନ। ବହି କହିଲେ କି ବହି? ମୁଁ ପଚାରିଲି ଖ୍ରୀଷ୍ଟ ଧର୍ମର ଲୋକମାନଙ୍କୁ, ମୁଁ କହିଲି ଧର୍ମ ଧର୍ମଗ୍ରନ୍ଥ ନାଁ ହେଉଛି ବହି, କି ବହି? ଦି ବାଇବଲ, ଦି ବୁକ୍, କି ବହି? ସିଏ କହିପାରିଲେନି। ଭଗବାନ ଗୁରୁଦେବ ସୁଯୋଗ ଦେଇଛନ୍ତି, ଦୁନିଆ ଯାକ ବୁଲୁଛି, ଆଉ ଯେଉଁଠି ଦୁନିଆ ଯାକ ବୁଲୁଛି ସେଠି ତ ଆଉ ଭାରତୀୟ ନାହାନ୍ତି, ହିନ୍ଦୁ ନାହାନ୍ତି। ୟୁରୋପ ଯାଉଛି, 99% ଭାଗ ଲୋକ ହେଉଛନ୍ତି ୟୁରୋପିଆନ, ତାଙ୍କୁ କହୁଛି। ଦକ୍ଷିଣ ଆମେରିକା ଯାଉଛି, 100% ହେଉଛନ୍ତି ଦକ୍ଷିଣ ଆମେରିକା ଲୋକ, ତାଙ୍କୁ କହୁଛି। ଯୁକ୍ତରାଷ୍ଟ୍ର ଆମେରିକାରେ ମିଶାମିଶି ଅଛନ୍ତି, ଧଳା ଲୋକ ବହୁତ ଅଛନ୍ତି। ତ ମୁଁ ଏଠି ଯେଉଁ 100% 99 ବାଲାଙ୍କୁ ପଚାରେ କି ବହି, ଚୁପ୍, ଜାଣନ୍ତି ନାହିଁ। ଆମର ଯେଉଁ ଧର୍ମଗ୍ରନ୍ଥ, ସେ ଗ୍ରନ୍ଥ ହେଲା ଜ୍ଞାନ, ଜାଣ। ଆଉ ଜଣେଇଦେବେ କିଏ? ଯିଏ ବସିଛନ୍ତି। ପାଟିରେ ଯେମିତି ଭାଷା ଶିଖେଇଲେ ଯିଏ, ପା ପା ମା ମାଠୁ ଆରମ୍ଭ କରି ଆମେ ତାଙ୍କୁ ମା ବାପା ବି କହିଛନ୍ତି, ଭାଇ ବି କହିଛନ୍ତି, କିନ୍ତୁ ଆମେ କହିଲୁ ମାତୃଭାଷା। ଆମକୁ ସାଧନ ଜଗତରେ, ସଂସାର ପଥରେ ବାନପ୍ରସ୍ଥୀ ହୁଅନ୍ତୁ, ଆମକୁ ଯାହା ପଣ୍ଡିତ ମହାଶୟ କହୁଥିଲେ, ସିଏ ତାପରକୁ ସେ କହିନାହାନ୍ତି। ପଣ୍ଡିତ ମହାଶୟ ସିଏ 51ରୁ ଅଟକି ଗଲେ, 51ରୁ 51 58 ଆରି ଭିତରେ ବନକୁ ଚାଲ, ଯଦି ନଗଲ ତମେ ସବୁ ଷଠ। ସେ 60 61 ସେଇ ସବୁ ଷଠ ଠକ, 59ରୁ 68 ପର୍ଯ୍ୟନ୍ତ ଠକ। ଆମେ ସମସ୍ତେ ଠକୁଛୁ। ଶୁଣନ୍ତୁ, କେମିତି ଠକୁଛୁ? ଆମେ ଯଦି ଆମ ସାମ୍ନାରେ ଦର୍ପଣ ଅଛି, କି ଦର୍ପଣ? ଆର୍ଯ୍ୟ ଦର୍ପଣ। ଯଦି ମୁଁ ଜଣେ ଆର୍ଯ୍ୟ ସନ୍ତାନ, ଋଷିଙ୍କର ସନ୍ତାନ, ତାହେଲେ ମୋର ଆଚରଣ ଉଚ୍ଚାରଣ ସବୁ କେମିତି ହେବ? ସବୁ ହେଇଯିବ ଗୁରୁଙ୍କ ପ୍ରଦର୍ଶିତ ପଥ, ଅନ୍ୟ କିଛି ନାହିଁ। ଆମ ଦେଶରେ ଗୋଟିଏ ସମ୍ପ୍ରଦାୟ ବା ଧର୍ମ ବୋଲି କୁହ ଅଛି, ସେ ଧର୍ମ ନାଁ ହେଉଛି ଶିଖ ଧର୍ମ। ମୁଁ ପଚାରିଲି ଜଣେ ଶିଖଙ୍କୁ, ମୁଁ କହିଲି ଶିଖ ଧର୍ମ ଅର୍ଥ କ'ଣ? ସିଏ କହିଲେ ମୁଁ ଜାଣିନି। ମୁଁ କହିଲି ତୁମେ ଜାଣିନ? ମୁଁ ଆଶ୍ଚର୍ଯ୍ୟ ହେଇଗଲି, ତୁମେ ଜାଣିନ ସତରେ? ସେ କହିଲେ ନାହିଁ। ମୁଁ କହିଲି ଶିଖ ଶବ୍ଦର ଅର୍ଥ ହେଉଛି ଶିଷ୍ୟ, ଶିଖ ଧର୍ମ ଅର୍ଥ ହେଉଛି ଶିଷ୍ୟ। ହିନ୍ଦୀରେ ଶିଖନା, ଶିଖ, ଶିଖ ଶବ୍ଦର ଅର୍ଥ ହେଉଛି ଶିଷ୍ୟ। ଶିଷ୍ୟ ଧର୍ମ କ'ଣ ନା ତା ମୁହଁ ହେବ ଗୁରୁମୁଖୀ, ଆମେ ହେଉଛୁ ମନମୁଖୀ। ଏପଟେ ଗୁରୁ ଗୁରୁ କହିବୁ, ଜୟ ଗୁରୁ କହିବୁ, କିନ୍ତୁ ଆମେ ଅହଙ୍କାର ଅଭିମାନକୁ ନିଜ ଭିତରେ ସାଇତିକି ରଖିବୁ, ତାହେଲେ ହେବ ନାହିଁ। ଆମେ ଜଣେ ପଦାଧିକାରୀ ଅଛନ୍ତି, ମୁଁ ନାଁ କହିବିନି କି, ସେ ଅତି ବଡ଼ ପଦରେ ଅଛନ୍ତି, କିନ୍ତୁ ସିଏ ବର୍ଷକୁ 2 ଥର ସେ ସମ୍ପୂର୍ଣ୍ଣ ମୁଣ୍ଡନ କରନ୍ତି ଆଉ ଚୁଟି ରଖନ୍ତି, ଚୁଟି ସାରା ବର୍ଷ। ସାଲ୍ୟୁଟ୍ ଲଗାଉଥିବା ଲୋକ, ସାଲ୍ୟୁଟ୍ ପାଉଥିବା ଲୋକ ଚୁଟି ରଖିଛି। ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଭଲ ପାଇବୁ, ଆମର ଆଚରଣ ଉଚ୍ଚାରଣ ଠିକ୍ ହେବ, ଆମର ଜୀବନଧାରା ଯାହାକୁ ସେ ପୂର୍ବରୁ ଯେ କହୁଥିଲେ ବୈଦିକ ପରମ୍ପରା ବିଷୟରେ, ଲାଇଫଷ୍ଟାଇଲ୍। ଆମମାନଙ୍କର ଜୀବନଚର୍ଯ୍ୟା କେମିତି ହେବ, ମୁଁ ଏଠି ବହି ବହି ଖେଳଉଥିଲି। ଏ ବହିରେ ଗୋଟିଏ ପୃଷ୍ଠାରେ ଏତିକି ଟିକେ ଲେଖା ହେଇଛି, ଖୁବ୍ ଭଲ କଥା ଲେଖା ହେଇଛି। ସେ ସିଧାସଳଖ ମଞ୍ଜି କଥା କେତେଗୋଟି ଲେଖିଦେଇଛନ୍ତି। ଲେଖା ହେଇଛି ଶୌଚାଚାର ଓ ସଦାଚାର। ଯିଏ ନେବେ ପତ୍ରିକା ଖଣ୍ଡିକ ପଢ଼ି ନେବେ, ସେ ଏତିକି ଶୌଚାଚାର ସଦାଚାର ଆଚରଣ। ଆମମାନଙ୍କର ଆଚରଣ ଶୁଦ୍ଧ ପବିତ୍ର ହେଉ। ଆମମାନଙ୍କର ବାଣୀ, ମୁଖରୁ ବାହାରୁଥିବା ବାଣୀ ଗୁରୁମୁଖୀ, ଗୁରୁବାଣୀ ହେବ। ଜୟଗୁରୁ ସହିତ ଠାକୁରଙ୍କ ଛଡ଼ା ଅନ୍ୟ କିଛି ନାହିଁ। ଯଦି ଶୋଇଥିବୁ ସ୍ୱପ୍ନରେ ମଧ୍ୟ ଠାକୁର, ମୁଁ ଯାହାଙ୍କୁ ଭଲ ପାଉଛି ସିଏ ମୋତେ ସ୍ୱପ୍ନରେ ଆସିବେ ନା, ଆଉ ନହେଲେ ମୁଁ ଭଲ ପାଇବାର କେଉଁଠି ତ୍ରୁଟି ରହୁଛି। ସୁଷୁପ୍ତିରେ ଯେତେବେଳେ ଗାଢ଼ ନିଦରେ ଶୋଇଛୁ, ସେ ଠାକୁରଙ୍କ ଭାବରେ ସମାଧି ଭଳି ଅବସ୍ଥା, ନିଦ୍ରା ସମାଧି ସ୍ଥିତି, ଏଇଭଳି ଭାବ ଆମ ଭିତରେ ଆସୁ। ପ୍ରାର୍ଥନା କରୁଛି ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ, ସେ ନିଜେ ହିଁ କୃପା କରି ଆମମାନଙ୍କୁ ଆକର୍ଷିତ କରି ତାଙ୍କରି ପାଦ ତଳକୁ ଆଣିଛନ୍ତି। ଆମ ଭିତରେ ସାମର୍ଥ୍ୟ ଦିଅନ୍ତୁ, ତାଙ୍କୁ ଭଲ ପାଇବାର ଯୋଗ୍ୟତା ଆମ ଭିତରେ ଆସୁ, ତାଙ୍କୁ ଭଲ ପାଇବୁ ଏବଂ ମୁହଁରେ ନୁହଁ, ପୂର୍ଣ୍ଣ ମାତ୍ରାରେ ନିଜର ଭାବରେ, ନିଜର ବିଚାରରେ, ନିଜର ଉଚ୍ଚାରଣରେ, ନିଜର ଆଚରଣରେ 24 ଘଣ୍ଟିଆ ଭଲ ପାଇବାର ଧାରା ଆମମାନଙ୍କ ହୃଦୟରେ ପ୍ରବାହିତ ହେଉ। ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାକ୍ ଭବେତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମ୍ ଆଦାୟ ପୂର୍ଣ୍ଣମ୍ ଏବ ଅବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପୁଣି ଥରେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଅଭୟ ଶ୍ରୀଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତଙ୍କୁ ସପ୍ରେମ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।